ଆଜ୍ଞା ଆପଣ ବି କ'ଣ ଆପଣଙ୍କ ଜୀବନରେ ଯାହା ଚାଲିଛି ସେ ସବୁକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି କି? ଯଦି ଅଛନ୍ତି ତାହେଲେ ଗୋଟେ କଥା ମନେ ପକାନ୍ତୁ, ଆପଣ ଯେତେବେଳେ ଛୋଟ ଥିଲେ ଆପଣ କେତେ କଥା ଭାବିକି ଉତ୍ସାହିତ ହେଉଥିଲେ। ବଡ଼ ହେଲେ କ'ଣ କରିବେ, କେଉଁ ଘରେ ରହିବେ, କେତେ ବଡ଼ ଚାକିରି କରିବେ, କେତେ ବଡ଼ ଘର କରିବେ, କେତେ ଟଙ୍କା ଆପଣ ଅର୍ଜନ କରିବେ, ସେ ସବୁକୁ ନେଇକି ବହୁତ ଆପଣ ମନ ଦୁଃଖ କରୁଥିଲେ ଆଉ ଚିନ୍ତା କରୁଥିଲେ। ଆଉ ଯେତେବେଳେ ବଡ଼ ହେଇସାରିଲା ପରେ ଗାଡ଼ି ଘର ଘୋଡ଼ା ସବୁକିଛି ଆପଣଙ୍କ ପାଖରେ ଅଛି, ସେତେବେଳେ ସେ ଛୋଟ ଦିନ କଥା ଭାବିକି ବି ଆପଣ ମନ ଦୁଃଖ କରୁଛନ୍ତି। ସେ ଛୋଟବେଳ କେମିତି ଥିଲା, ସେ ଖେଳ, ସେ କୁଦ, ସେ ନାଚ, ସେ ସାଙ୍ଗସାଥି, ସେ ସବୁକୁ ଭାବିକି ଆପଣ ମନ ଦୁଃଖ କରୁଛନ୍ତି। ଆପଣ ଯଦି ମନ ଦୁଃଖ କରୁଛନ୍ତି ତାହେଲେ ଗୋଟେ କଥା ଭାବନ୍ତୁ, ଜୀବନଟା ଆଜ୍ଞା ଏଇଆ, ଯାହା ଥାଏ ଆମେ ତାକୁ ଆଦର କରୁନି, ଆଉ ଯାହା ପାଖରେ ନଥାଏ ସେ ସବୁକୁ ଝୁରି ହେଉ। ଯଦି ଆପଣ ବି ମୋ କଥାରେ ସହମତି ତାହେଲେ ଆଜିଠୁ ମନ ଦୁଃଖ କରିବା ଛାଡ଼ି ଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ଯଦି ମୋ କଥା ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।